ସବୁ ଆମର ମଙ୍ଗଳ ପାଇଁ। ଦିନେ ମିତା ତାର ସାଙ୍ଗମାନଙ୍କ ସହିତ ମିଶି ତାଙ୍କ ଘର ପାଖ ଆମ୍ବ ତୋଟାରୁ ଆମ୍ବ ଗୋଟାଉଥିଲା। ଆମ୍ବଗୁଡ଼ିକ ଗୋଟାଇ ସମସ୍ତେ ଗୋଟିଏ ଝୁଡ଼ିରେ ଏକାଠି ରଖୁଥିଲେ। ସମସ୍ତଙ୍କ ମନ ଖୁସି। ପରଦିନ ସକାଳେ ସେମାନେ ଭୋଜି କରିବେ। ଭୋଜିରେ ଭଲ ସୁଆଦିଆ ଆମ୍ବ ଖଟାଟିଏ ହେବ। ଏହି ସମୟରେ ହଠାତ୍ ସୂର୍ଯ୍ୟ ଲୁଚିଗଲେ। ଆକାଶରେ କଳା ମେଘ ଘୋଟି ଆସିଲା। ବିଜୁଳି ମାରିଲା। ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼ ଉଠିଲା। ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। ପବନର ଭୟଙ୍କର ରୂପ ଦେଖି ଆମ୍ବକୁ ଛାଡ଼ି ସମସ୍ତେ ନିଜ ନିଜ ଘରକୁ ଦୌଡ଼ିଲେ। ପବନର ବେଗ ବେଳକୁ ବେଳ ବଢ଼ି ବାତ୍ୟାର ରୂପ ନେଲା। ଗାଁରେ ଯେତେ ଚାଳ ଘର ଥିଲା, ବାତ୍ୟାରେ ସବୁ ଛପର ଉଡ଼ିଗଲା। ବଡ଼ ବଡ଼ ନଡ଼ିଆ ଗଛ ସବୁ ମୋଡ଼ି ହୋଇଗଲା। କେତେ ଗଛ ଭାଙ୍ଗି